ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ମୋ ଦିଦି ବ୍ଲଗ୍କୁ। ମୁଁ ଆଜି ଗୋଟେ ଏମିତି ଜିନିଷ ଦେଖେଇମି ଯେଉଁଟାକି ଦେଖିଲେ ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗିବ, ହେଲେ ମୋତେ ଲାଗିବନି, କାହିଁକିନା ମୁଁ ଏଇଟା ଦେଖି ଆସିଲିଣି। ତ ମୋତେ ତ ଆଶ୍ଚର୍ଯ୍ୟ ଲାଗିବନି, ହେଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ କି ନାହିଁ ମୋତେ କମେଣ୍ଟରେ କହିବେ। ଚାଲ ଦେଖାଉଛି ଏଇଟା କ'ଣ ବିଷୟ। ମୁଁ ସେଇଟା ବି କହିଦେଉଛି। ସେଇଟା ହେଉଛି କି ଯେ କିଏ ମରିଯାଇଛି, ଭାରି ଦୁଃଖ ଲାଗିଲା, କିଏ ମରିଯାଇଛି, ହେଲେ ତାଙ୍କ ଏକୁଟା ଦେଖିଲେ ଆପଣଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗିବ। ତ ନିଶ୍ଚୟ ଦେଖନ୍ତୁ। ହେଇଠି ଯଦି ଦେଖିପାରୁଥିବେ, ତାଙ୍କର ମରିଗଲେ ଏମିତି ଫୁଲ ଗାଡ଼ି ସଜାଡ଼ିକି ନିଅନ୍ତି, ଏମିତି ଟେଣ୍ଟ ପକାନ୍ତି। ସେଇଠି ଯଦି ଆପଣ କିଛି ଲୋକ ଛିଡ଼ା ହେଇଥିବେ ଦେଖିପାରୁଥିବେ, ସେମାନେ ଖାଇବା ପାଇଁ ଦେଇଛନ୍ତି। ତାଙ୍କର ଢୋଲ ପିଟିକିରି, ଢୋଲ ପିଟିକିରି ତାକୁ ନେଇକି ଯାଆନ୍ତି। ଗୋଟେ ଗଗରାରେ ଫୁଲ, ମିଠା, ମାନେ ସବୁ ପ୍ରକାର ସାମାନ ନିଅନ୍ତି, ଆଉ ଜଣେ ଗଗରାରେ ପାଣି ଖାଏ। ତାକୁ ନେଇକି ଯାଇକି ସେଇଠି ଦେଇକି ଆସନ୍ତି, ପୋତିକିରି କିମ୍ବା ଜାଳିକିରି ଆସନ୍ତି। ତ ଘରେ ଆଉ କ'ଣ ସବୁ ଚାଲିଛି ଚାଲ ଦେଖିବା। ଜିଜୁ, ଜିଜୁ କ'ଣ କରୁଛି? ଜିଜୁ ବସି ପଖାଳ ଖାଉଛି। ଦିଦି, ଆଜି କ'ଣ ସ୍ପେଶାଲ? ଆଜି ସ୍ପେଶାଲ ହେଉଛି ମଟର ଆଳୁ ଘୁଗୁନି। ଏଠି ରହିଛି ବଡ଼ ଡାଙ୍ଗର ବଡ଼ ପୁରୀ। ଆଉ ଏଠି ହେଉଛି ଅଟା ଚକୁଡୁଛି, ପୁରୀ ବନା ହବ, ଖାସ କରିକି ବାବୁଙ୍କ ପାଇଁ। ତ ଜିଜୁ ମନ କରିଛନ୍ତି ପୁରୀ ଘୁଗୁନି ଖାଇବେ। ବଡ଼ ଡାଙ୍ଗର ବଡ଼ ପୁରୀ। ଫାଇନାଲି ଗାଇସ୍, ପୁରୀ ହେଇଗଲା। ଆମେ ତାକୁ ଏବେ ଖାଇବା ଆଉ କହିବା କି ଯେ କେମିତି ଲାଗୁଛି। ସମସ୍ତେ ଖାଇକି କୁହ। ଚલો, ଏମିତିରେ ପୁରୀ କାହାକୁ ପସନ୍ଦ, ସତ ସତ କହିବ। ବେଷ୍ଟ ହେଇଛି, ବଟ୍ କ'ଣ ତରକାରୀ ଟିକେ ଅଲଣା। ଅଲଣା, ଅନା କ'ଣ ଅନା?